ସେପ୍ଟେମ୍ବରରେ ଆସିପାରେ କରୋନାର ତୃତୀୟ ଲହର। ଅକ୍ଟୋବରରେ ଅସମ୍ଭାଳ ହୋଇପାରେ ସ୍ଥିତି। ସବୁଠାରୁ ଅଧିକ ଆକ୍ରାନ୍ତ ହେବେ 18 ବର୍ଷରୁ କମ୍ ବୟସର ପିଲା। ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁବ। ସେପ୍ଟେମ୍ବରରେ ସଂକ୍ରମଣ ବଢ଼ିବ, ଅକ୍ଟୋବରରେ ପିକ୍ ନେବ। ଏମିତି କିଛି ଆକଳନ କରି କରୋନା ମହାମାରୀର ତୃତୀୟ ଲହର ଆସିବା ନେଇ ଆଭାସ ଦେଇଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଖାଲି ସେତିକି ନୁହେଁ, ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ମଧ୍ୟ ଏହି ସମାନ କଥା କହିବା ସହ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ମହାମାରୀ ସଂକ୍ରମଣ ବଢ଼ିଲେ ଦେଶରେ ସଂକ୍ରମଣ ଦୈନିକ 4 ଲକ୍ଷ ଛୁଇଁବ। କେବଳ ଓଡ଼ିଶାରେ ଦିନକୁ ଆକ୍ରାନ୍ତ ହୋଇପାରନ୍ତି 14 ହଜାର। ଏଭଳି ପରିସ୍ଥିତିରେ ଦିନକୁ ପ୍ରାୟ 1800 ଶିଶୁ ହୋଇପାରନ୍ତି ସଂକ୍ରମିତ। ତେବେ ରାଜ୍ୟରେ ଗତ 1 ସପ୍ତାହରେ ଦୈନିକ 100ରୁ ଅଧିକ ଆକ୍ରାନ୍ତ ଶିଶୁ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ରାଜ୍ୟରେ ଶିଶୁ ସଂକ୍ରମଣ ହାର 13% ରହିଛି ଓ ଏଭଳି ପରିସ୍ଥିତି ଜାରି ରହିଲେ ଯୁବ ଓ ବୟୋଜ୍ୟେଷ୍ଠଙ୍କ ଭଳି ଶିଶୁମାନେ ମଧ୍ୟ ସମାନ ଅନୁପାତରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେହି ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି। ସେପ୍ଟେମ୍ବରରେ ଯଦି ତୃତୀୟ ଲହର ଆରମ୍ଭ ହେବ ତେବେ ଅକ୍ଟୋବରରେ ସଂକ୍ରମଣ ପିକ୍ ରହିବ। ପିକ୍ ପିରିୟଡ୍ରେ ଶିଶୁମାନଙ୍କ ହସ୍ପିଟାଲାଇଜେସନ 23% ରହିବ। ଦ୍ୱିତୀୟ ଲହର 64 ଦିନରେ ପିକ୍ ନେଇଥିଲା। ଯଦି ତୃତୀୟ ଲହର ଆସୁଛି ତାହାର ପିକ୍ ପିରିୟଡ୍ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁ କୋଭିଡ୍ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପ୍ଟେମ୍ବର ଅକ୍ଟୋବର ଯଦି ସେପ୍ଟେମ୍ବରରେ ଆସୁଛି ନିଶ୍ଚୟ ଆମେ ଜାଣିଛନ୍ତି ଗୋଟେ ମାସ ପରେ ପିକ୍ ନିଏ। ଯେଉଁ ଜାଗାରେ ଆରମ୍ଭ ହେଲା ଇନିସିଆଲ ହେଲା ତା'ର 30 ଦିନରୁ ନେଇକରି 60 ଦିନ ଭିତରେ 64 ଦିନ ଭିତରେ ଗଲାଥର ଦେଖିଲେ ଆମେ 64 ଦିନରେ ପିକ୍ ହେଇଥିଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ କରୋନାର ତୃତୀୟ ଲହର। ଏପରିସ୍ଥଳେ ରାଜ୍ୟରେ ଶିଶୁମାନଙ୍କ ଚିକିତ୍ସା ପାଇଁ ଥିବା ଦୁର୍ବଳ ଭିତ୍ତିଭୂମିକୁ ନେଇ ବଢ଼ିଛି ଚିନ୍ତା। ଗ୍ରାମାଞ୍ଚଳ ଓ ବ୍ଲକ ସ୍ତରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 377 ଶିଶୁରୋଗ ବିଶେଷଜ୍ଞଙ୍କ ଆବଶ୍ୟକତା ଥିବାବେଳେ ସେଥିରେ ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ସଂଖ୍ୟା 371। ଏହାରି ଭିତରୁ ମାତ୍ର 55 ପଦବୀ ପୂରଣ ହୋଇଥିବା ବେଳେ ଖାଲି ପଡ଼ିଛି 361। ଆଦିବାସୀ ପ୍ରବଣ ବ୍ଲକଗୁଡ଼ିକରେ 134 ଶିଶୁରୋଗ ବିଶେଷଜ୍ଞଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଯଦି ଶିଶୁ ସଂକ୍ରମଣ ବଢ଼େ ତେବେ ସେମାନଙ୍କ ଚିକିତ୍ସା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଦେଶରେ 18 ବର୍ଷରୁ ଅଧିକ ସମସ୍ତ ବର୍ଗର ଲୋକଙ୍କୁ ଟିକା ଦିଆ ଚାଲିଥିବା ବେଳେ 12 ବର୍ଷରୁ 18 ବର୍ଷ ବୟସର ପିଲାଙ୍କୁ ଜାଇକୋଡ୍ ଭି ଭ୍ୟାକ୍ସିନ୍ ଦେବାକୁ ଅନୁମତି ମିଳିଛି। ଆସନ୍ତା ସେପ୍ଟେମ୍ବରରୁ ଏହି ଭ୍ୟାକ୍ସିନ୍ ଦିଆଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।